ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ରିଲାଏନ୍ସ ସ୍ମାର୍ଟ ସୁପରଷ୍ଟୋର ସାମ୍ନାରେ ଥିବା ଗୋଟେ ଛୋଟ ଷ୍ଟଲ୍ ପାଖରେ, କିମ୍ବା ଆପଣମାନେ କହିପାରିବେ ଆମ କେମ୍ବିଏମ୍ ଛକରେ ଗୋଟେ ସ୍ପେଶାଲ ଟାଇପ୍ର ଗୁପଚୁପ୍ ଟ୍ରାଏ କରିବା ପାଇଁ। ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ମେସିନ୍ ଲାଗିଛି ଆଉ ସେଠି ସବୁ ପଏଣ୍ଟ ସବୁ ବାହାରିଛି। ଏପଟେ ଆପଣମାନେ ଦେଖିପାରୁଥିବେ ତିନିଟା, ଏପଟେ ଗୋଟେ। ତେବେ ଇଏ ହେଉଛି ଗୋଟେ ଅଟୋମେଟିକ୍ ଭେଣ୍ଡିଂ ମେସିନ୍, ଯେଉଁଥିରୁ କି ଖଟା ପାଣି ଗୁଡ଼ା ବାହାରେ। ଏଠି ଆପଣମାନେ ଦେଖିପାରୁଥିବେ, ପାଞ୍ଚଟା ପାତ୍ରରେ ପାଞ୍ଚ ପ୍ରକାର ଖଟା ପାଣି ରେଡ଼ି ହେଇକି ଅଛି ଆଉ ସେଥିରେ ସବୁ ମେସିନ୍ ଲାଗିଛି, ଯେଉଁଟାକି ଆମର ସାର୍କୁଲେଟ୍ କରୁଛି ପାଣିଟାକୁ। ଆଉ ଏଠି ଆମର ବର୍ତ୍ତମାନ ଗୁପଚୁପ୍ର ମସଲା ପ୍ରିପାରେସନ୍ କରୁଛନ୍ତି ଭଉଣୀ। ତେବେ ଇଏ ହେଉଛି ଅଟୋମେଟିକ୍ ଭେଣ୍ଡିଂ ମେସିନ୍, ଯେଉଁଥିରୁ କି ଆପଣ ଗୁପଚୁପ୍ଟା ତା ପାଖକୁ ନେଇକି ଗଲେ ସେ ଅଟୋମେଟିକ୍ ପାଣିଟା ଫିଲ୍ଅପ୍ କରିଦେବ ଆଉ କ'ଣ। ତେବେ ଇଏ ଥିଲା ଆମ ଦୁଇ ଭଉଣୀଙ୍କର ଗୋଟେ ଛୋଟ ଷ୍ଟାର୍ଟଅପ୍, ଗୁପଚୁପ୍ର ଗୋଟେ ଷ୍ଟାର୍ଟଅପ୍। ଆପଣ ଦେଖିପାରୁଥିବେ, ସେମାନେ ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରିଛନ୍ତି ଆଉ ପ୍ରପର୍ ଗ୍ଲୋଭ୍ସ ପିନ୍ଧିକି ଆଳୁ ପ୍ରିପାରେସନ୍ରେ କରିବାକୁ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେମିତି ପ୍ରପର୍ ହାଇଜିନ୍କୁ ମେଣ୍ଟେନ୍ କରୁଛନ୍ତି। ଆଉ ଏ ଭଉଣୀମାନେ ଗ୍ରାଜୁଏସନ୍ ଜଷ୍ଟ ଏମାନେ କମ୍ପ୍ଲିଟ୍ କରିଛନ୍ତି ଆଉ ନିଜର ଷ୍ଟାର୍ଟଅପ୍କୁ ମଧ୍ୟ ଆରମ୍ଭ କରିଛନ୍ତି। ତେଣୁକରି ମାନିବାକୁ ପଡ଼ିବ, ଝିଅ ପିଲା ହେଇ ମଧ୍ୟ କାହା ସାହାଯ୍ୟ ନ ଲୋଡ଼ି ସେମାନେ ନିଜେ ନିଜେ ତାଙ୍କ ଚେଷ୍ଟା ବଳରେ ଭେଣ୍ଡିଂ ମେସିନ୍ଟାକୁ ସୁଦୂର ସୁରଟରୁ ଅର୍ଡ଼ର କରି ଅନଲାଇନ୍ରେ ତାଙ୍କ ନୂଆ ଷ୍ଟାର୍ଟଅପ୍କୁ ଆରମ୍ଭ କରିଦେଇଛନ୍ତି ଏଠି ବାରିପଦାରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଅଲମୋଷ୍ଟ ଆମର ରେଡ଼ି ହେଇଗଲାଣି ମସଲାଟା। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗୁପଚୁପ୍ ଭିତରେ ଗୋଟେ ଗୋଟେ ମସଲାକୁ ପ୍ରପର୍ ହାଇଜିନ୍ର ସହ ଗ୍ଲୋଭ୍ସ ପିନ୍ଧି ମସଲାକୁ ବର୍ତ୍ତମାନ ପୁରଉଛନ୍ତି ଭଉଣୀ। ତେବେ ଆମେ ଭଉଣୀଙ୍କ ସାଙ୍ଗରେ କଥା ହେଇଥିଲୁ ଆଉ ବହୁତ ଭଲ ଲାଗିଥିଲା ତାଙ୍କ ଷ୍ଟୋରି ଶୁଣିକି। କାହାକୁ ଖାତିର ନକରି ସେମାନେ ଝିଅ ପିଲା ହେଇ ମଧ୍ୟ ଆଜି ନିଜର ଷ୍ଟାର୍ଟଅପ୍କୁ ଆରମ୍ଭ କରିପାରିଛନ୍ତି। ପ୍ରପର୍ ଡ୍ରେସଅପ୍ରେ ଅଛନ୍ତି, ଆପଣ ଦେଖିପାରୁଥିବେ ଦୁଇ ଭଉଣୀ। ଏମାନେ ଦୁଇ ସାଙ୍ଗ ଆଜ୍ଞା। ଆଉ ବର୍ତ୍ତମାନ ଗୁପଚୁପ୍ ଆମର ମସଲା ସବୁ ଗୋଟେ ଗୋଟେ କରି ପୁରଉଛନ୍ତି। ତେବେ ପ୍ଲେଟ୍ର ପ୍ରାଇସ୍ ଥିଲା ଆଜ୍ଞା 20 ଟଙ୍କା। 20 ଟଙ୍କାରେ ଆପଣଙ୍କୁ 8 ପିସ୍ ଗୁପଚୁପ୍ ରହିବ ଆଉ ପାଣି ଆପଣଙ୍କ ହିସାବରେ ଆପଣ ନେଇପାରିବେ। ପୁଦିନା ପାଣି ଅଛି, ତାପରେ ପ୍ଲେନ୍ ଖଟା ପାଣି ଅଛି, ମିଠା ପାଣି ଅଛି, ଏମିତି ସବୁ ବିଭିନ୍ନ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ଖଟା ପାଣି ସବୁ ଅଛି। ଆପଣମାନେ ଗୁପଚୁପ୍ଟା ନେଇକି ସେଠି ତାର ଯେଉଁ ନିଡଲ୍ଟା ଲାଗିଛି, ସେଠି ଦେଖେଇଲା ମାନେ ପାଣି ଅଟୋମେଟିକ୍ ଫୁଲ୍ ହେଇଯିବ। ଆପଣ ତାପରେ ତାକୁ ଖାଇବେ। ବର୍ତ୍ତମାନ ଆମର ଗୁପଚୁପ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି, ଗୋଟେ ପ୍ଲେଟ୍ ଲାଗି ସାରିଲାଣି। ଆମେ ବର୍ତ୍ତମାନ ଆପଣଙ୍କୁ ଟେଷ୍ଟ କରିକି ଜଣେଇବୁ କେମିତି କ'ଣ ଟେଷ୍ଟ ଥିଲା। ଆଉ ଏ ଗୁପଚୁପ୍ଟା ବି ଆଜ୍ଞା ଟିକେ ଅଲଗା ପ୍ରକାର। ଇଏ ଛଣା ହେଇଥିବା ଗୁପଚୁପ୍ ନୁହଁ। ମୁଁ ଯେତିକି ଭାବୁଛି, ଏଇଟା ଏୟାର ଫ୍ରାଇଡ୍ ଗୁପଚୁପ୍ଟା, ଯେଉଁଟାକି ମେସିନ୍ରେ ହୁଏ। ଏଇ ଆପଣ ଦେଖିପାରୁଥିବେ, ଗୁପଚୁପ୍ଟା ଦେଖି ଜାଣିପାରୁଥିବେ, ଇଏ ନର୍ମାଲ ତେଲ କଡ଼େଇରେ ଛଣା ଗୁପଚୁପ୍ ଭଳିଆ ମୋତେ ଲାଗିଲାନି। ମୁଁ ଭାବିଲି ଏଇଟା ଏୟାର ଫ୍ରାଇଡ୍ ବୋଲି। ତେବେ ବର୍ତ୍ତମାନ ଆମେ ଟେଷ୍ଟ କରିଥିଲୁ। ଏଠି ଦେଖନ୍ତୁ ଆପଣ, ଗୁପଚୁପ୍ଟାକୁ ପାଖକୁ ନେଇଗଲା ବେଳକୁ ପାଣି କେମିତି ଅଟୋମେଟିକ୍ ଆସିଲା ସେଠୁ ନିଡଲ୍ରୁ ଆଉ ଫୁଲ୍ ହେଇଗଲା। ଆଉ ବର୍ତ୍ତମାନ ଆମ ଡେବିଟ୍ଟାକୁ ଟେଷ୍ଟ କରି କହିବ କେମିତି କ'ଣ ଟେଷ୍ଟ ଥିଲା। ଟେଷ୍ଟ ବହୁତ ଭଲ ଅଛି ଆଜ୍ଞା, ଟେଷ୍ଟ କରିଥିଲୁ ଆମେ। ଆପଣମାନେ ନିଶ୍ଚୟ ଥରେ ଆସିକି ଟେଷ୍ଟ କରନ୍ତୁ ଆଉ ଭଉଣୀମାନଙ୍କୁ ସପୋର୍ଟ କରନ୍ତୁ। ତାଙ୍କ ବିଜନେସ୍ଟା ଏମିତି ଆହୁରି ଆଗକୁ ଯାଉ ଆମେ ଚାହୁଁ। ଆଉ ବହୁତ ଖୁସି ଲାଗିଲା, ଆଉ ଝିଅ ପିଲାମାନେ ଏମିତି ନୂଆ ନୂଆ ଷ୍ଟାର୍ଟଅପ୍ କରୁଛନ୍ତି ବାରିପଦାରେ ବି। ପାଠ ସାଠ ପଢ଼ା ଝିଅ କାହାକୁ ନ ଡରିକି ସେମାନେ ତାଙ୍କ ନିଜ ଷ୍ଟାର୍ଟଅପ୍କୁ ଆରମ୍ଭ କରି ଆଗେଇ ନେଇଛନ୍ତି। ଆସନ୍ତୁ, ଆପଣମାନେ ସମସ୍ତେ ନିଶ୍ଚୟ ଭାବରେ ଆସିକି ଥରେ ଟ୍ରାଏ କରନ୍ତୁ। ଗୁପଚୁପ୍ର ଟେଷ୍ଟ ବହୁତ ବଢ଼ିଆ ଥିଲା ଆଉ ପ୍ରାଇସ୍ ଥିଲା 20 ଟଙ୍କା। ଆପଣ ନିଶ୍ଚୟ ଆସି ଥରେ ଟ୍ରାଏ କରନ୍ତୁ। ଯଦି ଆସିକି ଆଗରୁ କେବେ ଖାଇଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।